ଯିଏ ମୁଣ୍ଡି ସିଏ ଏଇଠି ଦସ୍ତଖତ କରିବ। ନେ ତୁ କରିଦେ। ହଉ ଦେ। ଏଇ ନେ। ମାଉସୀ ଆପଣଙ୍କୁ କହିନା ସାର୍ କଣ ହେଇଛି କି? ଆପଣଙ୍କୁ କୋଉ ଫର୍ମ ଦିଆହେଇଥିଲା ଦସ୍ତଖତ କରିବା, ଆପଣ କୋଉ ଫର୍ମରେ କଲେ? ସାର୍ ସନତ ମତେ ଏଇ ଫର୍ମ ଦେଲେ ଦସ୍ତଖତ କରିବା ପାଇଁ। ଏଇଟା ପା ତମ ଘରର ଯେତିକି ସମ୍ପତ୍ତି ସେଇ ଫର୍ମ। କାହା ନାଁରେ ଅଛି ତ? ହଁ, ଗିଲ ଦାସ। ସାର୍ ଗିଲ ଦାସ କିଏ? ଇଏ ବୋଉ ସୋନାଲି ବାପା ନା ଗିଲ ଦାସ ପା। ଧର ତମ ଫର୍ମ। ମୋର ମ୍ୟାମ୍ ପାଖରେ ସେଠି ଦୁନିଆ କାମ। ହେ ଭଗବାନ, ମୋ ଘରକୁ ଉଚ୍ଛାଡ଼ି ଦେଲା ରେ। ମୋ ଘରକୁ ବର୍ବାଦ କରିଦେଲା, ମତେ ବର୍ବାଦ କରିଦେଲା ରେ। ବୋଉ ତୁ କାନ୍ଦେ ନା, ଯାହା ହବାର ଥିଲା ତୁ ହେଲାଣି। ଯୋଉ ଗୋଳିକିଆ ମୋ ଘର ଦ୍ୱାର ବିକିକି କହୁଛୁ କାନ୍ଦେ ନା। ସାଲା ବୋଉ ଟେନସନ ନେ ନା, ତୋ ସମୁଦି ନାଁରେ ଅଛି ତ ଆଉ।